ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସଜନା ଶାଗକୁ ନେଇକିନା ଗୋଟେ ରେସିପି ବନାଉଛି। ଭିଡ଼ିଓ ଟିକେ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ଫାଷ୍ଟ ସଜନା ଶାଗକୁ ବାଛି ନେଲି। ପୁରା କଞ୍ଚି କଞ୍ଚି ସଜନା ଶାଗ ସବୁ ନେଇଛି। ଏବେ ବର୍ଷା ଦିନରେ ସଜନା ଶାଗ ଶାଗ ଜିନିଷ ହିଁ ସବୁ ଭଲସେ ବାଛି ଧୋଇ ଧୁଆକିନା କରିବା କଥା। ଏଇଟା ସଜନା ଶାଗ ପୁରା କଞ୍ଚି ଆଉ ସାରୁ ସାରୁ ଦେଇକିନା ମୁଁ ଆଜି ସଜନା ଶାଗକୁ ବନାଉଛି। ସାରୁକୁ କାଟି ନେଲି। ଆଉ ମସଲା ପାଇଁ ଏଠି ସୋରିଷ ଆଉ ଜିରା ନେଇଛି ଆଉ ଲଙ୍କା। ତେଲ ଦେଇକିନା ଭାଜି ନେଲି। ସାରୁକୁ ଭଲ ଭାବରେ ଭାଜି ନେଲି। ସାରୁ ଅଧା ସିଝିଗଲେ ସେଥିରେ ଆମେ ମସଲା, ବାଟିଥିବା ମସଲାକୁ ପକାଇବା। ଅଳ୍ପ ଟିକେ ମସଲା ନେଇଛି ମୁଁ, ବେଶୀ ମସଲା ନେଇନି। ସୋରିଷ ମସଲା ଅଳ୍ପ ଟିକେ ନେଇଛି। ଟିକେ ଭାଜିକିନା ପାଣି ଦେଇଦେବା। ଲୁଣ ହଳଦୀ ସବୁ ମୁଁ ଦେଇଦେଇଛି। ତାପରେ ଘୋଡ଼େଇକିନା ଟିକେ ଆଉ ଟିକେ ସିଝିଗଲା ପରେ ଶାଗକୁ, ସଜନା ଶାଗକୁ ମୁଁ ନେଇଯାଉଛି। ସଜନା ଶାଗକୁ ଭଲ ଭାବରେ ଗୋଳେଇ ଦେବି। ଏତେ ଦେଖାଯାଉଛି କିନ୍ତୁ ଦେଖିଲା ବେଳକୁ ଅଳ୍ପ ଟିକେ ହେଇଯାଉଛି। ସାରୁ ଦେଇକିନା ସଜନା ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଗ ଦେଇକି, ସାରୁ ମୁଗ ସବୁ। କଞ୍ଚି ଶାଗଟା ବହୁତ ଜଲ୍ଦି ସିଝିଗଲା। ସାରୁ ବି ଆମର ବହୁତ ଜଲ୍ଦି ସିଝି ଯାଇଛି। ଦେଖନ୍ତୁ, ପୁରା ପାଣି ମରିଗଲା। ତାପରେ ତାକୁ ଛୁଙ୍କ ଦେଇଦେଉଛି। ମୁଁ ଫୁଟଣ ଦେଇକିନା ଛୁଙ୍କ ଦେଇଛି। ଯିଏ ରସୁଣ ଖାଇବେ, ରସୁଣ ଲଙ୍କା ଦେଇକିନା ଛୁଙ୍କ ଦେବେ, ଆହୁରି ଟେଷ୍ଟ ଲାଗିବ। ହେଇଗଲା ଆମର ସାରୁ ସଜନା ଶାଗ। ପୁରା ସିଝି ଯାଇଛି ଶାଗ ସାରୁ ସବୁ।